ଅଧିକାରୀଙ୍କୁ ସହଯୋଗ କରୁଛି ବନ ବିଭାଗ। କାହିଁକି ଫାଇଲ ତଳେ ଚାପି ହୋଇଯାଉଛି ହାତୀ ମୃତ୍ୟୁ ତଦନ୍ତ ରିପୋର୍ଟ। ମୁଣ୍ଡୁଳି ଟ୍ରାଜେଡି ଓ ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣାରେ କିଏ ଦାୟୀ? କିଛି ଏଭଳି ପ୍ରଶ୍ନ ନେଇ ଆଜି ପ୍ରକୃତି ଭବନ ଘେରିଛି ୱାଇଲ୍ଡ ଲାଇଫ୍ ସୋସାଇଟି ଅଫ୍ ଓଡ଼ିଶା। ବାରମ୍ବାର ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ପ୍ରକୃତି ଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ପରିବେଶବିତ୍ ଓ ପଶୁପ୍ରେମୀ। ସଂଗଠନର ଦାବି, ରାଜ୍ୟରେ ହେଉଥିବା ବିଭିନ୍ନ ହାତୀ ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ କରୁନାହିଁ ବନ ବିଭାଗ। ହାତୀ ମୃତ୍ୟୁ ଲାଗି ଦାୟୀ ରହୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଏଭଳି ମାମଲାଗୁଡ଼ିକର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିବାକୁ ଦାବି କରିଛନ୍ତି ପରିବେଶବିତ୍। ବାରମ୍ବାର ଆମେ ଦେଖୁଛୁ ନ୍ୟୁଜ୍ ପେପରରେ ଶୁଣିବାକୁ ପାଉଛୁ କି ଏଇଠି ହାତୀ ମରିଗଲେ, ସେଇଠି ମରିଗଲେ, ଏଠୁ ଡେଡ୍ ବଡି ବାହାରିଲା। ଆରେ ଭାଇ, ଜଙ୍ଗଲ ଭିତରେ ଡେଡ୍ ବଡି ବାହାରୁଛି, ଫରେଷ୍ଟ ଡିପାର୍ଟମେଣ୍ଟ କରୁଛନ୍ତି କ'ଣ? ଯଦି ତା ଭିତରୁ ଡେଡ୍ ବଡିକୁ ହାତୀ ଭଳିଆ ଜୀବକୁ ପୋଡ଼ିକି ତାକୁ ପୋତି ଦେଉଛନ୍ତି, ଏଇଟା କିଏ କରିଛି? ଏଇଟା ଜଙ୍ଗଲ ବିଭାଗର ପ୍ରେଜେନ୍ସରେ ହେଉଛି ରାମ୍ପେଣ୍ଟଲି। ଆଜ୍ଞା, ଯାହା ଚାଲିଛି ବୋଧେ କେଉଁ ରାଜ୍ୟରେ ଭାରତରେ ଏଇ ସ୍କେଲର ଚାଲିବ। କିଛି ଦିନ ଗଲେ ଯେତେବେଳେ ବ୍ରିଡ଼ିଂ ଆଉ ଥିବନି, ଆପଣ ଆଉ 10-15 ବର୍ଷ ଭିତରେ ଦେଖିବେ ଏଲିଫାଣ୍ଟ ଏକ୍ସଟେଣ୍ଟ ହେବେ। ଆପଣ ଯାହା ଓଡ଼ିଶାରେ ହାତୀ ପାଇବେ ସେଇ ମନ୍ଦିର ସାମ୍ନାରେ ଯାହା ପଥରର ଅଛି। ଆମେ ଜାଣିଛୁ ଯେ PCCF କହିଲେ ଇନକ୍ୱାରି ଅର୍ଡ଼ର କରାହେଇଛି, ଇନକ୍ୱାରି 7 ଦିନ ହେଇଗଲା, ଇନକ୍ୱାରି 48 ଘଣ୍ଟା ଭିତରେ ସରିବା କଥା। 7 ଦିନ ଚାଲିବ, ପୁଣି 15 ଦିନ, ତାପରେ କେହି ଭୁଲିଯିବେ। ମୁଣ୍ଡଳି କେସ୍ରେ ବି ସେ ହେଇଥିଲା, ମୁଣ୍ଡଳିରେ ହାତୀ, ଗୋଟେ ଇନୋସେଣ୍ଟ ହାତୀ ମଲା, ତାର ଇନକ୍ୱାରି କ'ଣ ହେଲା? କିଏ ତା ପାଇଁ ଦାୟୀ? କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଗଲାନି? ତେଣୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଯେ ହାତୀମାନେ ଯେଉଁମାନଙ୍କର ପାଟି ନାହିଁ, ସେମାନେ କଥା କହିପାରୁନାହାନ୍ତି, ତାଙ୍କ ପାଇଁ ଆମେ ଛିଡ଼ା ହେଇଛୁ। ସେପଟେ ନରସିଂହପୁର ଜଙ୍ଗଲ ଭିତରେ ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣାରେ 8 କଡ଼ DFO ନିଜର ରିପୋର୍ଟ ଦେଇଥିବା ବେଳେ ଜଣେ ଗାର୍ଡ ଓ ଜଣେ ଫରେଷ୍ଟରକୁ ନିଲମ୍ବନ କରାଯାଇଛି। ତେବେ ବଦଳିର ମାସ ମାସ ପରେ ବି ଜାଗା ଛାଡ଼ୁନଥିବା ବେଳେ ଠିକ୍ ହାତୀ କଙ୍କାଳ ମିଳିବା ଦିନ ଅନ୍ୟ ସ୍ଥାନକୁ ଯିବା ନେଇ ସନ୍ଦେହ ଘେରକୁ ଆସିଛନ୍ତି ନରସିଂହପୁର ରେଞ୍ଜର। ଏପଟେ ଟ୍ରେନ୍ ଦୁର୍ଘଟଣା ଜନିତ ହାତୀ ମୃତ୍ୟୁ ରୋକିବାକୁ SMS ଆଲର୍ଟ ବ୍ୟବସ୍ଥା ଗ୍ରହଣ କରାଯିବ। ଟ୍ରେନ୍ ଲାଇନ୍ର 5 କିଲୋମିଟର ପରିଧି ଭିତରେ ହାତୀ ପଶିଲେ ବନ କର୍ମଚାରୀଙ୍କ ନିକଟକୁ ମେସେଜ ଯିବ। STF ତାକୁ କେସ୍ ବୁକ୍ କରିଦେଲା, ସିଜ୍ କରିଥିଲା ମେଟେରିଆଲ ଗୁଡ଼ାକ, ସେ ତଦନ୍ତ କରୁଥିଲେ। ଆମେ STF ଠୁ କାଲି ଆମର DFO ଆଟଗାର୍ଡ STF ଠୁ ରିପୋର୍ଟ ପାଇଛନ୍ତି। ସୋ ବର୍ତ୍ତମାନ ଆମେ ଯେଉଁ ସେଥିରେ ଯାହା ବିଷୟରେ ଟିକେ ସନ୍ଦେହ ଆମକୁ ଲାଗିଛି ଯେ ଷ୍ଟାଫ୍ ସେଥିରେ ସମ୍ପୃକ୍ତ ଅଛନ୍ତି, ଅଲରେଡ଼ି DFO ଆଟଗାର୍ଡ ଆମର ଗାର୍ଡ ଫରେଷ୍ଟର ଉପରେ ଆକ୍ସନ୍ ନେଇସାରିଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ SMS ସିଷ୍ଟମ ଆରମ୍ଭ କରିଛୁ, ଯେଉଁଥିରେ କି ରେଲୱେ ଲାଇନ୍ରୁ 5 କିଲୋମିଟର ଭିତରେ ଯଦି ହାତୀ ସ୍ପଟ୍ ହେଲା, କନ୍ସର୍ଣ୍ଣ DFO ରେଞ୍ଜର ସେ ସମସ୍ତଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆଲର୍ଟ ମେସେଜ ପଳେଇବ। ଗତ 11 ବର୍ଷରେ ରାଜ୍ୟରେ ପ୍ରାୟ 850ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏଭଳି ହେଲେ ଆଗାମୀ 10 ବର୍ଷ ଭିତରେ ରାଜ୍ୟରୁ ହାତୀ ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।